ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି, ନିଜ ନାମର ପ୍ରଥମ ଅକ୍ଷରରୁ ଜାଣନ୍ତୁ କାହାର କେତୋଟି ହେବ ଛୁଆ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ଅଛି, ଯାହାର ଅନୁସାରେ ଆମ ଜୀବନରେ ଘଟୁଥିବା ସବୁ ଘଟଣାର ସଙ୍କେତ ବିଷୟରେ କୁହାଯାଇଛି। ଆମ ଜୀବନରେ ଆମ ନାମର ପ୍ରଥମ ଅକ୍ଷରର ବି ବହୁତ ମହତ୍ତ୍ୱ ଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତି ବିଷୟରେ କେତେ କ'ଣ ଜାଣିହେବ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ସ୍ୱଭାବ, ଚରିତ୍ର ଆଦି ବିଷୟରେ ଜାଣିହେବ। କିନ୍ତୁ ଆଜି ଆମେ ନାମର ପ୍ରଥମ ଅକ୍ଷରକୁ ଦେଖି ଜାଣିବା କାହାର କେତୋଟି ବେବି ହେବ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସମସ୍ତେ ନିଜ ଜୀବନରେ ଜ୍ୟୋତିଷ ଶାସ୍ତ୍ରଠାରୁ ଅନେକ କଥା ଜାଣିପାରିବେ। ପ୍ରାୟ ସମସ୍ତେ ବାହାଘର ପରେ ଛୁଆ ପାଇଁ ଅଧିକ ଉତ୍ସୁକ ଥାଆନ୍ତି, ଆଉ ସେମାନେ ଏହା ବି ଜାଣିବାକୁ ଚାହିଁଥାନ୍ତି କି ସେମାନଙ୍କର କେତୋଟି ଛୁଆ ହେବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ନାମର ପ୍ରଥମ ଅକ୍ଷରକୁ ଦେଖି କାହାର କେତୋଟି ଛୁଆ ହେବ। ସର୍ବପ୍ରଥମେ ଜାଣିବା ଲେଟର୍ ଏ, ଏସ୍, ଏମ୍ ଏବଂ ଡିରୁ। ଯଦି ଏମାନଙ୍କର ସ୍ୱଭାବ ବିଷୟରେ କଥା ହେବା, ତ ଏମାନେ ବହୁତ ଭାବୁକ ହୋଇଥାନ୍ତି। କେତେ ଲୋକ ଏମାନଙ୍କୁ ବୁଝିପାରନ୍ତି ନାହିଁ। ପରିବାରକୁ ବୁଝିବାରେ ସବୁଠାରୁ ଭଲ ଯୋଗ୍ୟତା ଏମାନଙ୍କ ଠାରେ ଥାଏ। ଏମାନେ ସବୁବେଳେ ନିଜ ରହନଶୀଳନକୁ ଭଲ ବନେଇବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କର ଜାତକରେ ଦୁଇଟି ଛୁଆ ହେବାର ଯୋଗ ଥାଏ, ଲେଟର୍ ଆଇ, ଜି, କେ ଏବଂ ଜେ। ଏମାନଙ୍କର ବ୍ୟକ୍ତିତ୍ୱ ଏକଦମ ମଜାଳିଆ ହୋଇଥାଏ। ସାଙ୍ଗମାନଙ୍କ ସହିତ ରହିବା ଏମାନେ ବହୁତ ପସନ୍ଦ କରିଥାନ୍ତି। ଚାକିରି ବିଷୟରେ ଅଧିକ ଗମ୍ଭୀରତା ଭାବରେ ଏମାନେ ଭାବନ୍ତି ନାହିଁ। ଏମାନଙ୍କର ଲକ୍ଷ୍ୟ ବହୁତ ବଡ଼ ହୋଇଥାଏ। ଏହି ଅକ୍ଷରର ଲୋକମାନଙ୍କର ଜାତକରେ ତିନୋଟି ଛୁଆ ହେବାର ଯୋଗ ଥାଏ, ଲେଟର୍ ପି, ବି, ଏନ୍ ଏବଂ ସି। ଏହି ନାମର ଲୋକମାନେ ଦେଖିବାରେ ବହୁତ ଆକର୍ଷିତ ଆଉ ସୁନ୍ଦର ହୋଇଥାନ୍ତି। ଏମାନଙ୍କର ସ୍ୱଭାବ କୋମଳ ହୋଇଥାଏ। ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡ଼ି ଥାଆନ୍ତି। ଲଭ୍ର ମାମଲାରେ ଏମାନେ ବହୁତ କେୟାରିଂ ହୋଇଥାନ୍ତି। ଏମାନଙ୍କ ଜାତକରେ ଦୁଇଟି ଛୁଆ ହେବାର ଯୋଗ ଥାଏ। ତ ବନ୍ଧୁଗଣ, ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ଯଦି ଏଥିମଧ୍ୟରୁ କେଉଁଟା ଅଛି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ। ଆଶା କରୁ ଯେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।